ନମସ୍କାର। ଆଜି ମୋର କବିତା ଦେଖିଛ କି କିଏ ପୁରୁଷ ଆଖିର ଲୁହ। କିଏ କେବେ କୁହ ଦେଖିଛ କି ଥରେ, କିଏ କେବେ କୁହ ଦେଖିଛ କି ଥରେ ପୁରୁଷ ଆଖିର ଲୁହ। ଏକାନ୍ତରେ ବସି ଚୁପି କାନ୍ଦିବାର ଯନ୍ତ୍ରଣାମୟ ସମୟ, ଏକାନ୍ତରେ ବସି ଚୁପି କାନ୍ଦିବାର ଯନ୍ତ୍ରଣାମୟ ସମୟ। ନାରୀ ପରି ସେହୁ ଲୁହ ଗଡ଼ାଏନି, ନାରୀ ପରି ସେହୁ ଲୁହ ଗଡ଼ାଏନି ସର୍ବସମ୍ମୁଖରେ ବସି ଅନ୍ତରର କୋହ ଅନ୍ତରରେ ଚାପି ଜିଉଁଥାଏ ହସି ହସି। ଅକୁହା ବେଦନା ଭାବି ଭାବି ମନେ, ଅକୁହା ବେଦନା ଭାବି ଭାବି ମନେ ଝାରୁଥାଏ ଆଖି ନୀର, ଅକୁହା ବେଦନା ଭାବି ଭାବି ମନେ ଝାରୁଥାଏ ଆଖି ନୀର। ମୁଣ୍ଡ ଗୁଞ୍ଜି କରି କାନ୍ଦିବା ପାଇଁକି କେହି ନଥାନ୍ତି ପାଶର। ବହୁଥିବା ଲୁହ ନିଜ ହାତେ ପୋଛି କରୁଥାଏ ଅଭିନୟ, ବହୁଥିବା ଲୁହ ନିଜ ହାତେ ପୋଛି କରୁଥାଏ ଅଭିନୟ। ସଂସାରର ଭାର ବହୁଥାଏ ସଦା ଏହି ତାର ପରିଚୟ, ଏହି ତାର ପରିଚୟ। ନମସ୍କାର।